ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା ଆପଣଙ୍କୁ କହିଲି ତାଙ୍କ ସେଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର ତେଣୁ ସେ ବି କହୁଛନ୍ତି ହଁ ବ୍ୟବହାର ଖରାପ ଦେଖେଇଲେ ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ ଆମେ ଲୋକଙ୍କ ପାଇଁ କାମ କରୁଛୁ ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା ସେମାନେ ସେ ଲୋକଙ୍କ କଥା ପାଇଁ କରିବାକୁ ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ କୌଣସି ଅଫିସର ହୁଅନ୍ତୁ କୌଣସି ପୋଲିସ ଅଧିକାରୀ ହୁଅନ୍ତୁ ବ୍ୟବହାର ଖରାପ କରିବେ ନାହିଁ ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର ଏଠି ସରକାର ବଦଳିଲା 24 ବର୍ଷର ଅତ୍ୟାଚାର ଅନ୍ୟାୟ ଅନୀତିରେ ଥିବା ସରକାରକୁ ଲୋକ ବଦଳେଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲୋକ ବଦଳେଇଛନ୍ତି ଏ କଥା ଆମେ ସମସ୍ତେ ଜାଣିଛେ ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ଭାବେ ସରକାର ଚାଲିଛି ଇ ଗୋଟେ କୌଣସି ପ୍ରକାର କିଛି ଅଫିସର ଅଛନ୍ତି କନସ୍ପିରେସି କରୁଛନ୍ତି ପୁରୀରେ ଘଟଣା ଘଟିଗଲା ତାଙ୍କର ଦାୟିତ୍ୱ ନଥିଲା ପୁଲିସ ପ୍ରଶାସନ ରହିକି ସେଠି କରିବା ପାଇଁ କ'ଣ ପାଇଁ ପୁଲିସ ପ୍ରଶାସନ ନଥିଲେ କ'ଣ ପାଇଁ ଏ ଘଟଣା ଘଟିଗଲା ହଁ ଏ କଥା ମୁଖ୍ୟମନ୍ତ୍ରୀ ତ କହିଲେ ମୁଁ କିଏ ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସମୂହ ଘୋଷଣା କରିଛନ୍ତି ତାଙ୍କର ସମ୍ମିଳନୀରେ